କାରଣ ଇଏ ନୀଳଚକ୍ର ଆମର ସମ୍ପୂର୍ଣ୍ଣ ଭାବରେ ଜୀବନର ଗୋଟିଏ ମୂଳାଧାର ଶକ୍ତି। ଜନ୍ମ ମୃତ୍ୟୁକୁ ନିୟନ୍ତ୍ରିତ କରୁଛନ୍ତି ନୀଳଚକ୍ର। ସମ୍ପୂର୍ଣ୍ଣ ସୁନ୍ଦ୍ରା ସେବକ ଯିଏକି ନୀଳଚକ୍ରାଟି ବାନ୍ଧିବା ପାଇଁ ମାଉଁସ ପାଖରେ ପହଞ୍ଚିଛନ୍ତି ଏବଂ ଦଣ୍ଡକୁ ପ୍ରଣାମ ପୂର୍ବକ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତାକା ଖୋଲି ପତାକାଟା ପୁରୁଣା ପତାକା ଯାହା ଲାଗିଛି ଗତକାଲିର ସେ ପତାକା ଉଲାଗି ହେବ ଏବଂ ଆଜିର ସେଇ ନୂଆ ପତାକାଟି ପୁଣି ବନ୍ଧା ହେବ। ସେଥିପାଇଁ କାରଣ ଆଉ ଅନ୍ୟାନ୍ୟ ପତାକା ସବୁ ବନ୍ଧା ସରିଲାଣି, ଶୀର୍ଷ ପତାକା ବାଉଁଶଟି ତଳକୁ ଆସିଛି, ବାଉଁଶରେ ସ୍ୱତନ୍ତ୍ର ଭାବରେ ଗୋଟେ କୋନା ଖଣ୍ଡିଏ ବନ୍ଧା ହେଇକିରି ପତାକାଟି ଭଲ ଭାବରେ ପ୍ରଭୁଙ୍କର ତାର ଦେହରେ ବନ୍ଧା ହେଲା ପରେ ସେ ପୁଣି ଶୀର୍ଷକୁ ଯିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଶୀର୍ଷ ପତାକା ଯେଉଁ ପତାକାଟି ଲାଗିଲା ପରେ ଜାଣିବା ଯେ ଆଜିର ସମ୍ପୂର୍ଣ୍ଣ ସମସ୍ତ ପତାକା ଲାଗି ହେଇଗଲା, ତେଣୁ ସେଇ ସମୟକୁ ଅପେକ୍ଷା ଗତକାଲିର ପତାକାଟି ଉଲାଗି କରି ବାଉଁଶ ଦଣ୍ଡରେ ଯେଉଁ ପତାକା ଥିଲା ତାକୁ କଣ୍ଠଦେଶରେ ରଖିଛନ୍ତି। ଆଜି ନାଲି ପତାକାଟି ମହାପ୍ରଭୁଙ୍କର ଲାଗି ହେଉଛି, କାରଣ ଯେଉଁଦିନ ଯେଉଁ ପତାକାଟା ଯେତେ ବଡ଼ ପତାକା ଆସିଥିବ ଗୋଟେ ଲଟେରୀ ବ୍ୟବସ୍ଥା ଅଛି, ଯେଉଁ ପତାକାଟି ଉଠିବ ସେଇ ପତାକାଟି ନୀଳଚକ୍ରରେ ବାଉଁଶରେ ବନ୍ଧା ହେବ। ତେଣୁ ଇଏ ହେଉଛନ୍ତି ଗୋଟିଏ ମହନୀୟ ପରମ୍ପରା, କାରଣ ଅନେକ ପତାକା ଯେହେତୁ ବର୍ତ୍ତମାନ ପ୍ରଭୁଙ୍କର ଜାଚେଙ୍ଗା ପତାକା ଆସୁଛି, ସେଥିପାଇଁ ଶ୍ରୀ କାଳିଆ ସାରଦଙ୍କର ଇଏ ପତାକା ଲାଗି ଏବଂ ଉଲାଗି ଇଏ ଗୋଟିଏ ଅତୀବ ଭବ୍ୟ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ରକ୍ତବର୍ଣ୍ଣର ଧ୍ୱଜାଟି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶୀର୍ଷରେ ବନ୍ଧା ହେଇସାରିଛି ଏବଂ ତାକୁ ବାନ୍ଧି ସାରିବା ପରେ ତୁମରା ସେବକ ସେ ଶୀର୍ଷରୁ ଓହ୍ଲେଇ ଆସିଲେଣି। ଫରଫର ହେଇ ସେ ଧ୍ୱଜାଟି ଉଡ଼ୁଛି। ଧର୍ମସ୍ୟ ତତ୍ତ୍ୱମ୍ ନିହିତମ୍ ଗୁହାୟା ମହାଜନ ଜୈନ ଗତସ୍ୟ ପନ୍ଥା, ଭକ୍ତମାନେ ଚତୁର୍ପାର୍ଶ୍ୱରେ ରୁଣ୍ଡିଭୂତ ହେଇ